ଜୟ ଜଗନ୍ନାଥ। ଶିବରାତ୍ରି ବ୍ରତ କଲେ କ'ଣ ପୁଣ୍ୟ ମିଳିଥାଏ? ଶିବ ମହାପୁରାଣରେ ରୁଦ୍ର ନିଜେ ଶ୍ରୀହରିଙ୍କୁ କହିଛନ୍ତି, ଯଦି କିଏ ହତ୍ୟା ଭଳି ଜଘନ୍ୟ ପାପ କରିଥିବ, ପ୍ରାୟଶ୍ଚିତ ରୂପରେ ଯଦି ଶିବରାତ୍ରି ବ୍ରତ କରିବ, ତାହେଲେ ତାର ସବୁ ପାପ କ୍ଷୟ ହୋଇଯିବ। ସ୍କନ୍ଦ ପୁରାଣ ଅନୁସାରେ ଶିବରାତ୍ରି ବ୍ରତ କଲେ ଏକ ବର୍ଷର ପାପ କ୍ଷୟ ହୋଇଥାଏ। ଶିବ ନିଜେ କହିଛନ୍ତି, ଶିବରାତ୍ରି ତିଥିରେ ମୋ ପାଇଁ ନୂଆ ବସ୍ତ୍ର ଦେଲେ, ସ୍ନାନ କରିଲେ, ଧୂପ ପୁଷ୍ପ ପୂଜନ କଲେ ମୁଁ ପ୍ରସନ୍ନ ହୋଇଥାଏ। ତାଠାରୁ ବେଶୀ ପ୍ରସନ୍ନ ହୋଇଥାଏ ଯିଏ ମୋ ପାଇଁ ବ୍ରତ ଉପବାସ କରିଥାଏ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉଲ୍ଲେଖ ଅଛି, ଶିବରାତ୍ରି ଦିନ ଅନ୍ନ ଖାଇଲେ ପାପ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଶିବରାତ୍ରି ବ୍ରତ ଶ୍ରେଷ୍ଠ ଅଟେ। ଏହାଠାରୁ ଶ୍ରେଷ୍ଠ କିଛି ନାହିଁ। ଯଦି ସାଗର ଶୁଖିଯିବ, ହିମାଳୟ କ୍ଷୟ ହୋଇଯିବ, ପର୍ବତ ବିଚଳିତ ହୋଇଯିବ, ତେବେ ବି ଶିବବ୍ରତ ନିଷ୍ଫଳ ହେବ ନାହିଁ। ପରିବାର, ସାଙ୍ଗସାଥୀ ସମସ୍ତେ ଆମକୁ ଛାଡ଼ିଦେବେ, ହେଲେ ଶିବରାତ୍ରି ବ୍ରତର ପୁଣ୍ୟ ଫଳ ଜୀବନ ସାରା ସାଥିରେ ରହିଥିବ। କରିପାରିବେ ଯଦି ନିର୍ଜଳା ଉପବାସ କରନ୍ତୁ, ନହେଲେ ପଣା ଜଳ ପିଅନ୍ତୁ। ଜୀବନ ବହୁତ ଛୋଟ, ତେଣୁ ସମୟ ଅଛି, ପୁଣ୍ୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।